ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲା 59 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ ଠାରୁ ପାଖାପାଖି 3 କିଲୋମିଟର ଦୂରରେ ଏକ ଗୋରୁ ବୋଝେଇ ଯାଉଥିବା ଗାଡ଼ି ନମ୍ବର OD15P6294 14 ଚକିଆ ଟ୍ରକ୍ଟି ବ୍ରେକ୍ଡାଉନ୍ରେ ଫସିଯାଇଛି, ଫଳରେ ପବ୍ଲିକ୍ ଦ୍ୱାରା ଗାଡ଼ିଟିକୁ ଜବତ କରାଯାଇଛି। ସୂଚନା ମୁତାବକ ମଧ୍ୟରାତ୍ରିରେ ଗୋରୁ ଗାଡ଼ିଟିକୁ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ଖରାପ ହୋଇଯିବା କାରଣରୁ ଡ୍ରାଇଭର ଓ ହେଲ୍ପର ସେଠାରୁ ଚମ୍ପଟ ମାରିଛନ୍ତି। ଏଠାରେ 28ଟି ଗାଈଙ୍କ ମଧ୍ୟରୁ 16ଟିଏ ମଧ୍ୟ ଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଗୋଟିଏ ଗୋରୁ ମରିଯାଇଛି। ଏଠାରେ ଦିନକୁ ଦିନ ଡକାୟତ ବଢ଼ୁଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଅନେକ ସମୟରେ ପିକଅପ୍ ଠାରୁ ଆରମ୍ଭ କରି ବୋଲେରୋ, କଣ୍ଟେନର ଏବଂ ଡାଲା ବଡି ଟ୍ରକ୍ରେ ଗୋରୁ ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପାଇ କାଞ୍ଜିପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, କେନ୍ଦୁଝର ଜିଲ୍ଲା 59 ନମ୍ବର ଜାତୀୟ ରାଜପଥ ଜନସନପୁର ଟୋଲଗେଟ୍ ଠାରୁ ପାଖାପାଖି 3 କିଲୋମିଟର ଦୂରରେ ଏକ ଗୋରୁ ବୋଝେଇ ଯାଉଥିବା ଗାଡ଼ି ନମ୍ବର OD15P6294 14 ଚକିଆ ଟ୍ରକ୍ଟି ବ୍ରେକ୍ଡାଉନ୍ରେ ଫସିଯାଇଛି, ଫଳରେ ପବ୍ଲିକ୍ ଦ୍ୱାରା ଗାଡ଼ିଟିକୁ ଜବତ କରାଯାଇଛି। ସୂଚନା ମୁତାବକ ମଧ୍ୟରାତ୍ରିରେ ଗୋରୁ ଗାଡ଼ିଟିକୁ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟି ଖରାପ ହୋଇଯିବା କାରଣରୁ ଡ୍ରାଇଭର ଓ ହେଲ୍ପର ସେଠାରୁ ଚମ୍ପଟ ମାରିଛନ୍ତି। ଏଠାରେ 28ଟି ଗାଈଙ୍କ ମଧ୍ୟରୁ 16ଟିଏ ମଧ୍ୟ ଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଗୋଟିଏ ଗୋରୁ ମରିଯାଇଛି। ଏଠାରେ ଦିନକୁ ଦିନ ଡକାୟତ ବଢ଼ୁଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଅନେକ ସମୟରେ ପିକଅପ୍ ଠାରୁ ଆରମ୍ଭ କରି ବୋଲେରୋ, କଣ୍ଟେନର ଏବଂ ଡାଲା ବଡି ଟ୍ରକ୍ରେ ଗୋରୁ ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପାଇ କାଞ୍ଜିପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେଲକୋଇରୁ ଧୀରେନ୍ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।